ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟ, କିଏ କେଉଁ ନାମରେ ପରିଚିତ? ପ୍ରଥମ ପ୍ରଶ୍ନ, ସ୍ୱାମୀଜୀ କାହାକୁ କୁହାଯାଏ? ଉତ୍ତର ହେଉଛି ସ୍ୱାମୀ ବିବେକାନନ୍ଦ। ନେତାଜୀ ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ଶାସ୍ତ୍ରୀଜୀ ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଚାଚାଜୀ ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। ବାପୁ ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଉଛି ଗାନ୍ଧିଜୀ। ସୀମାନ୍ତ ଗାନ୍ଧୀ ଭାବରେ କାହାକୁ ପରିଚିତ କରାଯାଏ? ଖାନ ଅବଦୁଲ ଗଫର ଖାନ। ରାଷ୍ଟ୍ରଗୁରୁ କାହାକୁ କୁହାଯାଏ? ଉତ୍ତରଟି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଗୁରୁଦେବ ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ, ଲୌହ ମାନବ ବୋଲି କାହାକୁ କୁହାଯାଏ? ଉତ୍ତରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏତିକି ଥିଲା ପାର୍ଟ ୱାନ୍। ପୁଣି ଆସୁଛି ପାର୍ଟ ଟୁ, କମିଂ ସୁନ୍। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।